ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ କାପ୍ତାପଲ୍ଲୀ ପଞ୍ଚାୟତର ବିକାଶରେ ଯୋଡ଼ି ହେଲା ନୂତନ ଅଧ୍ୟାୟ। କହିବାକୁ ଗଲେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେବା ସହ ବିଭିନ୍ନ ଯୋଜନାରେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ମୁହାଁ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ପ୍ରତ୍ୟେକ ପଞ୍ଚାୟତରେ ହାଇସ୍କୁଲ ରହିବା ନିୟମ ଥିବା ବେଳେ କାପ୍ତାପଲ୍ଲୀ ପଞ୍ଚାୟତରେ ହାଇସ୍କୁଲ ନଥିବା ହେତୁ ଆଦିବାସୀ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। କିଛି ଛାତ୍ରଛାତ୍ରୀ ପଢ଼ା ଛାଡ଼ିବାକୁ ବାଧ୍ୟ ହେଉଥିଲେ। ନୂତନ ଯୁବ ସରପଞ୍ଚ ସାରସଧର ସାହୁଙ୍କ ଚେଷ୍ଟା ସହ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ଉଦ୍ୟମ ଫଳରେ ଆଜି କାପ୍ତାପଲ୍ଲୀ ପଞ୍ଚାୟତରେ ଉନ୍ନତ ଉଚ୍ଚ ବିଦ୍ୟାଳୟକୁ ହାଇସ୍କୁଲ ମାନ୍ୟତା ପ୍ରଦାନ ଶୋଷଣ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ବିଧାୟକ ରମେଶ ଚନ୍ଦ୍ର ବେହେରା ଓ ନୂଆଗାଁ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଶଙ୍କର୍ଷଣ ବେହେରା, ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ବିଡିଓ ପ୍ରମୋଦ କୁମାର ନାୟକ, ସ୍ଥାନୀୟ ସରପଞ୍ଚ ସାରସଧର ସାହୁଙ୍କ ସହ ବହୁ ବୁଦ୍ଧିଜୀବୀ, ସମାଜସେବୀ, ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ସ୍ଥାନୀୟ ଜନସାଧାରଣ ମଧ୍ୟ ଗାଁ ବିଦ୍ୟାଳୟରେ ପ୍ରଥମରୁ ଦଶମ ପଢ଼ିବା ଜାଣି ଖୁସି ଅନୁଭବ କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା। ସାର୍, ଆଜିର କାର୍ଯ୍ୟକ୍ରମ ଉପରେ ଟିକେ କିଛି କହିବେ? ଆଜି ଆମର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ନୂଆଗାଁ ବ୍ଲକରେ ଆମର ଜାକେଡ଼ା ଏବଂ ଗୁଣି ପଞ୍ଚାୟତରେ ବିଜୁ ଜନତା ଦଳ ଯେଉଁ 25 ବର୍ଷ ପୂର୍ତ୍ତି ହେଇଛି, ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ଅନୁରୂପ କାର୍ଯ୍ୟକ୍ରମ ନିଆହେଇଛି ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଆଜି ବିଜୁ ଯୁବ ଏବଂ ଛାତ୍ର ୱିଙ୍ଗ ତରଫରୁ କରାହେଇଥିଲା। ଏବଂ ଆଜି କାପ୍ତାପଲ୍ଲୀ ଯେଉଁ ୟୁଜି ସ୍କୁଲ ଥିଲା, ତାକୁ ଅପଗ୍ରେଡ଼ କରିକି ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ପରିଣତ କରାହେଇଛି ଏବଂ ଆଜିଠାରୁ ବିଧିବଦ୍ଧ ଭାବରେ ଉଚ୍ଚ ବିଦ୍ୟାଳୟରେ ପିଲାଙ୍କର ନାମ ଲେଖା ସହିତ ପାଠପଢ଼ା କାର୍ଯ୍ୟକ୍ରମ ହେଇଛି। ସେଥିପାଇଁ ସେ କାର୍ଯ୍ୟକ୍ରମର ଶୁଭାରମ୍ଭ କରାହେଇଛି। ଇଏ ଯେ ଗୋଟେ ବହୁ ପ୍ରତୀକ୍ଷିତ ଡିମାଣ୍ଡ ଥିଲା ଏଇ ଅଞ୍ଚଳର, ତେଣୁ ଆଜି ଏଇ ଡିମାଣ୍ଡ ପୂର୍ଣ୍ଣ ହେଇଥିବାରୁ ଅଞ୍ଚଳବାସୀ ବହୁତ ଖୁସି ଏବଂ ଅଞ୍ଚଳବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ହୋଇଛି। ଇଏ ହାଇସ୍କୁଲ ହେଇଥିବାରୁ ବର୍ତ୍ତମାନ ଆଗାମୀ ଦିନରେ ମଧ୍ୟ ଏହାକୁ 5ଟି ସ୍କୁଲରେ ରୂପାନ୍ତରିତ କାର୍ଯ୍ୟକ୍ରମରେ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ ଏବଂ ନିଶ୍ଚିତ ଭାବରେ ଏହି ଅଞ୍ଚଳର ଶୈକ୍ଷିକ ପରିବେଶ ଆହୁରି ବୃଦ୍ଧି ପର୍ଯ୍ୟଟ ସାର୍। ପରଶୁରାମ ସ୍ୱାଇଁ, ନୂଆଗାଁ ବ୍ଲକ ଭାଇସ୍ ଚେୟାରମ୍ୟାନ୍। ଆଜି କାପ୍ତାପଲ୍ଲୀ ଅଞ୍ଚଳରେ ଗୋଟେ ପ୍ରୋଗ୍ରାମ୍ ଥିଲା, ଯେଉଁଟାକି ସ୍କୁଲ ହାଇସ୍କୁଲ ହେଲା। ସେଠି କାପ୍ତାପଲ୍ଲୀ ଅଞ୍ଚଳବାସୀ ଖୁସି ଅଛନ୍ତି। କିନ୍ତୁ ହାଇସ୍କୁଲ ହେଲା, ହାଇସ୍କୁଲ ଉପରେ ଟିଚର ନାହାନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। ୟା ଉପରେ କିଛି କୁହନ୍ତୁ। ଦେଖନ୍ତୁ, ଇଏ ତ ଗୋଟେ ଖୁସିର ଖବର ନିହାତି। ଏ ଆଦିବାସୀ ଅଞ୍ଚଳରେ ହାଇସ୍କୁଲ ନଥିଲା, ତାହା ଆଜି ହାଇସ୍କୁଲଟି ଗଢ଼ି ତୋଳି ଉଠିଛି ଏଠି। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯାହା ବି ଅଛି, ଶିକ୍ଷକ ଅଭାବ ଅଛି, ନିଶ୍ଚିତ ଭାବରେ ଯେହେତୁ ହାଇସ୍କୁଲ ହେଲା, ଏ ଯେଉଁ ପଦବୀ ସୃଷ୍ଟି ହେଲା, ଏହାର ଯଥାଶୀଘ୍ର ସମାଧାନ କରାଯିବ ବୋଲି ବିଧାୟକ ମହୋଦୟ କଥା ବି ରଖିଛନ୍ତି। ମୋ ନାଁ ସୂର୍ଯ୍ୟନାରାୟଣ ସାହୁ, ମୁଁ ଜଣେ ଆଦର୍ଶ କୃଷକ। ଆଜି କାପ୍ତାପଲ୍ଲୀ ପଞ୍ଚାୟତରେ ଯେଉଁ ପ୍ରାଇମେରୀ ସ୍କୁଲ ଥିଲା, ଏଇଟା ହାଇସ୍କୁଲରେ ପରିଣତ ହେଲା। ଆଜି ଏଇଠି ଗୋଟେ ଫଙ୍କସନ୍ ହେଇଛି। ୟା ଉପରେ ଆପଣଙ୍କର କ'ଣ ଅନୁଭୂତି ଅଛି, କୁହନ୍ତୁ। ଏ ଆଜିର ଦିନ ଗୋଟେ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନ୍ୟବର ବିଧାୟକଙ୍କର ଚେଷ୍ଟା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା, ଏ ମିଳିତ ଉଦ୍ୟମରେ ଆଜି ଏତେ ବଡ଼ ମାନେ ଆଦିବାସୀ ଅଞ୍ଚଳରେ ଅନ୍ଧକୁ ଚକ୍ଷୁଦାନ କଲା ଭଳିଆ ଆଜି ଗୋଟେ ଉଚ୍ଚ ବିଦ୍ୟାଳୟ ଖୋଲାଯାଇଛି ବା ଖୋଲିବାରେ ସହାୟକ ହୋଇଛନ୍ତି ମାନ୍ୟବର ବିଧାୟକ ଏବଂ ମୁଖ୍ୟମନ୍ତ୍ରୀ। ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦିଏ।